ଓଡ଼ିଶା ନିଯୁକ୍ତିରେ ସମସ୍ତଙ୍କୁ ସ୍ୱାଗତ। ଏହି ଚ୍ୟାନେଲରେ ପ୍ରତିଦିନ ନିଯୁକ୍ତି ଖବର ବିଷୟରେ ଦେଖିପାରିବେ। ତେଣୁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଜାଣିବା ଆଜିକା ନିଯୁକ୍ତି ଖବର ବିଷୟରେ। ଜାଣି ରଖନ୍ତୁ SBI ପିଓ ରିକ୍ରୁଟମେଣ୍ଟ 2025 ଆସିଯାଇଛି। ଅର୍ଗାନାଇଜେସନ୍ ନେମ୍ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ରହିଛି। ଟାଇପ୍ ଅଫ୍ ଜବ୍ ପରମାନେଣ୍ଟ ରହିଛି। କ୍ୟାଟେଗୋରୀ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। ନେମ୍ ଅଫ୍ ଦି ପୋଷ୍ଟ ପ୍ରୋଫେସନାରୀ ଅଫିସର ପିଓ ରହିଛି। ଟୋଟାଲ ପୋଷ୍ଟ 66ଟି ରହିଛି। ଆପ୍ଲିକେସନ୍ ମୋଡ୍ ଅନଲାଇନ୍ ରହିଛି। ଏହା ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଏକ୍ରସ୍ ଇଣ୍ଡିଆ ରହିଛି ବା ଓଡ଼ିଶାରେ ମଧ୍ୟ ରହିଛି। ଲାଷ୍ଟ ଡେଟ୍ 16 ଜାନୁଆରୀ 2025। ଜେଣ୍ଡରରେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଯେକୌଣସି ଗ୍ରାଜୁଏସନ୍ ପାସ୍ ରହିଛି। ଏଜ୍ ଲିମିଟ୍ ଦେଖିବାକୁ ଗଲେ ମିନିମମ୍ ଏଜ୍ 21 ବର୍ଷ ରହିଛି, ମ୍ୟାକ୍ସିମମ୍ ଏଜ୍ 30 ବର୍ଷ ରହିଛି। ଏଜ୍ ରିଲାକ୍ସେସନ୍ ଦେଖିବାକୁ ଗଲେ OBC ଷ୍ଟୁଡେଣ୍ଟମାନଙ୍କର 3 ବର୍ଷ ରହିଛି। ST SC PWD ମାନଙ୍କର 5 ବର୍ଷ ରହିଛି। ଏକ୍ସ ସର୍ଭିସମ୍ୟାନ୍ ମାନଙ୍କର 5 ବର୍ଷ ରହିଛି। PWD ପ୍ଲସ୍ SC ST ମାନଙ୍କର 15 ବର୍ଷ ରହିଛି। ସାଲେରୀ ଦେଖିବାକୁ ଗଲେ 48,480 ରହିଛି। ସିଲେକ୍ସନ୍ ପ୍ରୋସେସ୍ ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିଛି, ମେନ୍ ଏକ୍ଜାମିନେସନ୍ ରହିଛି, ଇଣ୍ଟରଭ୍ୟୁ ରହିଛି ଏବଂ ଡକୁମେଣ୍ଟ ଭେରିଫିକେସନ୍ ରହିଛି। SBI ପିଓ ରିକ୍ରୁଟମେଣ୍ଟ ଏକ୍ଜାମ୍ ପ୍ୟାଟର୍ନ 2025ର ଦେଖିବାକୁ ଗଲେ ଇଂଲିଶ ଲାଙ୍ଗୁଏଜର 40ଟି କ୍ୱେଶ୍ଚନ୍ ରହିଛି ଏବଂ 40 ମାର୍କ ରହିଛି। ସେହିପରି ନ୍ୟୁମେରିକାଲ ଏବିଲିଟି ରହିଛି, ସେଥିରେ 30ଟି କ୍ୱେଶ୍ଚନ୍ ରହିଛି ଏବଂ 30 ମାର୍କ ରହିଛି। ତାପରେ ରିଜନିଂ ଏବିଲିଟି ରହିଛି, ସେଥିରେ 30ଟି କ୍ୱେଶ୍ଚନ୍ ରହିଛି ଏବଂ 30 ମାର୍କ ରହିଛି। ଟୋଟାଲ କ୍ୱେଶ୍ଚନ୍ 100ଟି ରହିଛି ଏବଂ 100 ମାର୍କର ରହିଛି। ଟୋଟାଲ ଟାଇମ୍ ଡ୍ୟୁରେସନ୍ 1 ଘଣ୍ଟା ରହିଛି। SBI ପିଓ ମେନ୍ ଏକ୍ଜାମ୍ ପ୍ୟାଟର୍ନ 2025 ଦେଖିବାକୁ ଗଲେ ଅବଜେକ୍ଟିଭ୍ ଟେଷ୍ଟ ରହିଛି। ଫାର୍ଷ୍ଟ ରିଜନିଂ ଆଣ୍ଡ କମ୍ପ୍ୟୁଟର ଆପ୍ଟିଟ୍ୟୁଡ୍ ରହିଛି, ସେଥିରେ 40ଟି କ୍ୱେଶ୍ଚନ୍ ରହିଛି ଏବଂ 60 ମାର୍କ ରହିଛି। ତାପରେ ଡାଟା ଆନାଲାଇସିସ୍ ଇଣ୍ଟରପ୍ରିଟେସନ୍ ରହିଛି, ସେଥିରେ 30ଟି କ୍ୱେଶ୍ଚନ୍ ରହିଛି ଏବଂ 60 ମାର୍କ ରହିଛି। ତାପରେ ଜେନେରାଲ ଆୱାରନେସ୍ ରହିଛି ବା ଇକୋନୋମି ରହିଛି ବା ବ୍ୟାଙ୍କିଂ ନଲେଜ ରହିଛି, ସେଥିରେ 60ଟି କ୍ୱେଶ୍ଚନ୍ ରହିଛି ଏବଂ 60 ମାର୍କ ରହିଛି। ତାପରେ ଇଂଲିଶ ଲାଙ୍ଗୁଏଜ ରହିଛି, ସେଥିରେ 40ଟି କ୍ୱେଶ୍ଚନ୍ ରହିଛି ଏବଂ 20 ମାର୍କ ରହିଛି। ଟୋଟାଲ 170ଟି କ୍ୱେଶ୍ଚନ୍ ରହିଛି ଏବଂ 200 ମାର୍କ ରହିଛି। ଟୋଟାଲ ଟାଇମ୍ ଡ୍ୟୁରେସନ୍ 3 ଘଣ୍ଟା ରହିଛି। ତାପରେ ଡିସ୍କ୍ରିପ୍ଟିଭ୍ ପେପର ରହିଛି, କମ୍ୟୁନିକେସନ୍ ସ୍କିଲ୍ ରହିଛି, ସେଥିରେ ଇମେଲ୍ସ, ରିପୋର୍ଟସ୍, ସିଚୁଏସନ୍ ଆନାଲାଇସିସ୍ ଆଣ୍ଡ ପ୍ରେସିସ୍ ରାଇଟିଂ ରହିଛି। ଏହା 50 ମାର୍କର ରହିଛି। ଟୋଟାଲ ଟାଇମ୍ ଡ୍ୟୁରେସନ୍ 30 ମିନିଟ୍ ରହିଛି। ଆପ୍ଲିକେସନ୍ ଫି ଦେଖିବାକୁ ଗଲେ ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ 750 ଟଙ୍କା ରହିଛି, EWS ମାନଙ୍କ 750 ଟଙ୍କା ରହିଛି, OBC ମାନଙ୍କର 750 ଟଙ୍କା ରହିଛି, PhD ମାନଙ୍କର ଫ୍ରି ରହିଛି, SC ST ମାନଙ୍କର ମଧ୍ୟ ଫ୍ରି ରହିଛି। ଡକୁମେଣ୍ଟ ଦେଖିବାକୁ ଗଲେ ସମସ୍ତ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ରହିଛି, ରିସେଣ୍ଟ କଲର ପାସପୋର୍ଟ ସାଇଜ୍ ଫଟୋ ରହିଛି। ଆପ୍ଲାଏ ଷ୍ଟାର୍ଟ ଡେଟ୍ 27 ଡିସେମ୍ବର 2024ରୁ ଷ୍ଟାର୍ଟ ହେଇଯାଇଛି। ଆପ୍ଲାଏ ଲାଷ୍ଟ ଡେଟ୍ 16 ଜାନୁଆରୀ 2025। ପ୍ରିଲିମିନାରୀ ଏକ୍ଜାମ୍ ଡେଟ୍ 3ରୁ 4th ୱିକ୍ ଫେବୃଆରୀ 2025। ମେନ୍ ଏକ୍ଜାମ୍ ଡେଟ୍ 2nd ୱିକ୍ ଅଫ୍ ଏପ୍ରିଲ 2025।